ସାଂଘାତିକ ଅଭିଯୋଗ ଯେତେବେଳେ ଲେଡିଜ୍ ପୁଲିସ ଅଛନ୍ତି, ଲେଡିଜ୍ ପୁଲିସ ସପୋର୍ଟ କରିବା କଥା, ଲେଡିଜ୍ ପୁଲିସ ଏମିତି କହିବା କଥା ନୁହେଁ ଯେ ତୁ କଣ ବିଶ୍ୱ ସୁନ୍ଦରୀ, ଆରେ କଣ ବିଶ୍ୱ ସୁନ୍ଦରୀ କେଉଁ ଲୋକ କୁହନ୍ତି, ଆପଣଙ୍କର ପୁଲିସ ବାଲାକୁ ପଚାରୁ ନାହାନ୍ତି, ଲାଞ୍ଚ ମାଗୁଛନ୍ତି, ଆହୁରି ପୁଣି କହୁଛନ୍ତି ରାତି ବି ଦେବା ପାଇଁ, ଶୁଣିଲା ବେଳକୁ ଲଜ୍ଜା ଲାଗୁଛି କି ଗୋଟେ ଲେଡିଜ୍ ହେଇକିରି ଗୋଟେ ଲେଡିଜ୍ର ଦୁଃଖ ବୁଝିପାରୁ ନାହାନ୍ତି, ଏଟା ତ ବହୁତ ଆଶ୍ଚର୍ଯ୍ୟ କଥା, ବହୁତ ଖରାପ ଲାଗୁଛି ଏଗୁଡାକ ଶୁଣିଲା ବେଳକୁ, କିନ୍ତୁ ଏମାନଙ୍କର ମୁହଁରେ ଲାଜ ନାହିଁ କି ଏମାନଙ୍କର ବର୍ଦ୍ଧିର ଏତେ ପାୱାର ଏମାନେ ଦେଖଉଛନ୍ତି କି କହିବା ପାଇଁ ବି ଖରାପ ଲାଗୁଛି କି କଣ ଏମାନେ ପାୱାର ପାଇଯାଇଛନ୍ତି, ଏମିତି କି ପାୱାର ଏମାନଙ୍କୁ ମିଳିଯାଇଛି ଯେ ଏମାନେ ସାଧାରଣ ଲୋକଙ୍କୁ ଯାହା ତାହା କଥାବାର୍ତ୍ତା କରିଦେବେ, ଏଇଟା ତ ଏମାନେ ନିୟମ କାନୁନ ସବୁ ଜାଣିଛନ୍ତି ବୋଲିକିରି ଏମିତି କହୁଛନ୍ତି କି ଜାଣିନାହାନ୍ତି ବୋଲିକିରି ଏମିତି କହୁଛନ୍ତି, ମତେ ତ ବହୁତ ଖରାପ ଲାଗୁଛି, କାରଣ ମୋ ଆଖି ସାମ୍ନାରେ ମୁଁ 4-5 କେସ୍ ଏମିତି ଦେଖିସାରିଲିଣି ଯିଏକି ପୋଲିସ ବିଲକୁଲ ସାହାଯ୍ୟ କରୁନାହାନ୍ତି, ଆପଣ ତ ଲୋକଙ୍କର ସୁରକ୍ଷା ପାଇଁ ଅଛନ୍ତି ନା, ଯଦି ପୋଲିସ ହିଁ ସାହାଯ୍ୟ କରିବନି ତାହେଲେ ଲୋକ ଯିବେ କୁଆଡେ, କହିବେ କାହାକୁ, କେତେ ଜଣ ମୁହଁ ଖୋଲି ପାରୁଛନ୍ତି, କେତେ ଜଣ ମୁହଁ ଖୋଲି ପାରୁନାହାନ୍ତି, ଯୋଉମାନେ ମୁହଁ ଖୋଲି ପାରୁନାହାନ୍ତି ସେମାନେ ଟର୍ଚର ହେଇକିରି ସୁଇସାଇଡ କରିଦଉଛନ୍ତି, କିନ୍ତୁ ଯୋଉମାନେ ମୁହଁ ଖୋଲୁଛନ୍ତି ସେମାନେ କୁଆଡେ ଗାଏବ ହେଇଯାଉଛନ୍ତି, ସେମାନଙ୍କୁ ମାରିକିରି ଫିଙ୍ଗି ଦିଆଯାଉଛି, ବିନା ପୋଲିସର ସାହାଯ୍ୟରେ ତ ଏଇସବୁ ଜିନିଷ ହେଇପାରିବନି, ପ୍ରଥମତଃ ପ୍ରଥମେ ଲେଡିଜ୍ ପୋଲିସକୁ ହିଁ ସସ୍ପେଣ୍ଡ କରିବା କଥା।